ଏଇଟା ଅତ୍ୟନ୍ତ ଆନନ୍ଦର କଥା। ମହାମହିମ ରାଷ୍ଟ୍ରପତି ମହୋଦୟା ଆମ ମୟୂରଭଞ୍ଜର ସୁକନ୍ୟା, ଆମ ଗାଁ ଝିଅ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯେତେବେଳେ ଗାଁରେ ରହୁଥିବା ଝିଅଟେ ଆମ ପାଖକୁ ଆସୁଛନ୍ତି, ଆମେ ଯେମିତି ଆନନ୍ଦିତ ହଉ ସେମିତି ସମସ୍ତେ ଆମେ ଆନନ୍ଦିତ ଅଛୁ। ସାରା ବାରିପଦା ଆନନ୍ଦିତ ଅଛି, ମୟୂରଭଞ୍ଜ ଆନନ୍ଦିତ ଅଛି। ଏବଂ ସିଏ ଯେଉଁ କାର୍ଯ୍ୟକ୍ରମରେ ଆସୁଛନ୍ତି ସେଇଟା ହେଉଛି ଅଲ୍ ଇଣ୍ଡିଆ ସାନ୍ତାଳୀ ରାଇଟର୍ସ ଆସୋସିଏସନ୍ର ଆନୁଆଲ୍ କନ୍ଫରେନ୍ସ ଏଇଟା। ତେଣୁ ଅଲ୍ ଇଣ୍ଡିଆରୁ ସବୁ ସାନ୍ତାଳୀ ଲେଖକମାନେ ସବୁ ଆସିକି ଏଠି ସମ୍ମିଳିତ ହେବେ ଏବଂ ଶହୀଦ ସ୍ମୃତି ଭବନରେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଯେହେତୁ ଜଣେ ରାଷ୍ଟ୍ରପତି ଏକ ସାହିତ୍ୟ ସମ୍ମିଳନୀକୁ ଆସୁଛନ୍ତି, ସେଥିପାଇଁ ଲେଖକମାନେ ଏଥିରେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ। କାରଣ ଲେଖକମାନଙ୍କର ସମ୍ମିଳନୀକୁ ରାଷ୍ଟ୍ରପତି ଆସିବା ଖୁବ୍ କମ୍ ଦେଖାଯାଏ। ବୋଧହୁଏ ରାଷ୍ଟ୍ରପତି ପ୍ରଥମଥର ଭୋପାଳ ଯାଇଥିଲେ, ଯେଉଁ ଲିଟରେଚର୍ ଫେଷ୍ଟିଭାଲ୍ ସାହିତ୍ୟ ଏକାଡେମୀ କରିଥିଲା ସେଇଥିରେ ଯାଇଥିଲେ, ଏବଂ ପୁଣି ବାରିପଦାକୁ ଆସୁଛନ୍ତି, ମୟୂରଭଞ୍ଜକୁ ଆସୁଛନ୍ତି, ଗୋଟେ ସାହିତ୍ୟ ସମ୍ମିଳନୀକୁ ଆସୁଛନ୍ତି। ସେଥିପାଇଁ ଏଇଟା ଆମ ପାଇଁ ଅତ୍ୟନ୍ତ ଗର୍ବର କଥା, ଗୌରବର କଥା, ଏବଂ ପ୍ରତ୍ୟେକ ଲେଖକ ଏଥିରେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ ଯେ ରାଷ୍ଟ୍ରପତି ସାହିତ୍ୟକୁ ମଧ୍ୟ ଭଲ ପାଆନ୍ତି, ସିଏ ମଧ୍ୟ ଜଣେ ସାହିତ୍ୟ ପ୍ରେମୀ। ସେଥିପାଇଁ ଏବଂ ଏଇ ଆୟୋଜନ ଯେହେତୁ ବାରିପଦାରେ କରାଯାଇଛି ଏବଂ ଅଲ୍ ଇଣ୍ଡିଆରୁ ସାରା ଭାରତବର୍ଷରୁ ଯେଉଁ ରାଇଟର୍ମାନେ ସବୁ ଆସିବେ ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। କାର୍ଯ୍ୟକ୍ରମର ସୂଚନା ସିଏ ଆମକୁ ଯାହା ସମୟ ଦେଇଛନ୍ତି, 20 ତାରିଖ ଦିନ 2:20 ପ୍ରୋଗ୍ରାମ୍ ଆରମ୍ଭ ହେବ। ସିଏ ଯେହେତୁ ଉଦ୍ଘାଟନ କରିବେ ଏବଂ 3:30 ପର୍ଯ୍ୟନ୍ତ ସେ ଆମକୁ ସମୟ ଦେଇଛନ୍ତି। ରାଇରମ୍ପୁର, ହଁ ରାଇରମ୍ପୁର ସିଏ ଯିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।